ଅଧ ହଉଛି ତୁ ରଖୁନୁ ଖେଳିବୁ କେମିତି ଯିବ କଣ କରୁଛ ରେ ଏ କଣ କରୁଛ? କ୍ୟାରମ କ୍ୟାରମ ଦେଖୁନ ମତେ ଖେଳଉ ନା ତମକୁ ଖେଳ ଆସୁନି ଆସୁଛି ବା ଶିଖିନ ତମେ ଏତେ ମତେ ଏମିତି କଣ ଭାବିଲେ ମୁଁ ତ ଖେଳିବି ନା ତମ ଗାଁରେ ତ କି ଖେଳୁନ କାହିଁ ତମେ ଖେଳୁଛ ମୁଁ ହେଲେ ଖେଳିବି ତୁ ତ ସବୁଥିରେ ଆଗ ତମ ଖେଳ ଆଉଛି ନା କାଇଁ ମାରିଲ ଆସୁନି ଏତେ ଲଜ୍ଜା କରୁଛୁ ମତେ ଖାଇଲି ଗୋଟେ କ୍ୟାମେରା ଦେଖା ଗୋଟେ ଖାଇଲି କଣ ଖାଇଲ 10 ରୋଷେଇ କରୁନ କି 10 ଟଙ୍କା ଖାଉଛ ଏଇଟା ବାହାରି ଥିଲା ଆଉ ମୁଁ ଖାଇବି କିଛି ନାହିଁ କାଇଁ ମୁହଁଟା ବିକାରି ସେଇଟା ଦେଖିଲୁ ରହ ହଉ ମତେ କେପଡ଼ା ନେଇଗଲା ଏଇଟା 50 ମୁଁ କୋଉଟା କିଣିବି ଏଇଟା କିଏ କୋଉଟା କିଣିଲ କହିଲ এই দিটা আরো মোর হইছে এটা ওটা কিনেছি কোউটা এটা কিনেছি এই বেগটা কিনেছি সোনা দিলি তোর ମୁଁ ଏଇ ଦିଟା କିଣିଛି ଆଉ ଏଇ ହାତଟା ମୋର ଛି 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 ଲଜିଆ ତା ହସ ପୁରା ହସ ମତେ ଭିକାରୀ କରିଦେ କେତେ ଅଛି ସେ କେତେ ଖାଇଛି ଗଣି ପାଉନି କେତେ ଖାଇଛି 150 ରଖିଛି ନାଇଁ ମୁଁ ଦେବି 10 ଦେ 10 ଦେ ରଖରେ ଭିକାରୀ 5 ପଡୁ ଆଇଲା କାଇଁ କେତେ ହେଲା ତୋର ମୋର କେତେ କରୁନ 50 40 60 70 80 90 ରେ ये କେତେ 50 ହେଲା ତୋର କେତେ କାଇଁ ଦେ 60 80 ମୋର କେତେ ହେଲେ ନା ଦେଖିବା 20 40 60 70 80 90 100 ମୋର 100 ମୁଁ ସେକେଣ୍ଡ ତାହେଲେ ये हार ଲାଷ୍ଟ ଥାର୍ଡ ନା ଆମର ଥାର୍ଡ ଅଛି କି ଆଉ ତିନ ଜଣ ତ ଖେଳୁ हारिला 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 ले ले चला କଣ କହିଥିଲି କୁଇନ ମୋର ହବ ମାନେ ମୋର ହବ ନାଲି କୁଇନ ଟା ପୁରା ଖାଇ ଝାଡା ହେଇଯିବ ଝାଡା ହବନି ହଉ ଚलो